ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟ। ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ। ମୋ ନାଁ ସୁଜାତା ମଣ୍ଡଳ। ଆଜି ହେଉଛି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ। ତା ସହିତ ଆମର ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା, ତାର ପୁରସ୍କାର ବିତରଣୀ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଆଜି ଏହି ଉତ୍ସବରେ ଆମର ପ୍ରତ୍ୟେକଟି ପିଲା ଅଂଶଗ୍ରହଣ କରିଛନ୍ତି। ଆମେ ସବୁବେଳେ ଚେଷ୍ଟା କରୁ, କେବଳ ତ ପାଠ ପଢ଼ିଲେ ହେବନି, ତା ସହିତ ପିଲାମାନଙ୍କ ଭିତରେ ଥିବା ସୃଜନାତ୍ମକ ପ୍ରତିଭାର ମଧ୍ୟ ପରିପ୍ରକାଶ ହେଉ। ସେଥିପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁ, ସେମାନଙ୍କର ପାଠ ପଢ଼ା ସହିତ ସେମାନଙ୍କ ଭିତରେ ଥିବା କଳା ସାହିତ୍ୟକୁ ଲୋକ ସମ୍ମୁଖକୁ ଆଣିବା ଏବଂ ସେମାନେ କିପରି ଆଗକୁ ଉତ୍ତରୋତ୍ତର ଉନ୍ନତି କରିବେ, ତାହାର କାମନା ମଧ୍ୟ କରିବା। ଏଥିସହିତ ଆମକୁ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ସହଯୋଗ ସହାୟତା ଯୋଗାଇ ଦିଅନ୍ତି। ତା ସହିତ ଆମର ଅଭିଭାବକ ବୃନ୍ଦ ମଧ୍ୟ ଆମକୁ ଅନେକ ଅନେକ ପ୍ରକାର ସହଯୋଗ ସୁବିଧା ଯୋଗାଇ ଦେଇଛନ୍ତି। ଧନ୍ୟବାଦ। ମୋ ନାଁ ସୁଶାନ୍ତ କୁମାର ବିଶ୍ୱାଳ। ମୁଁ ଏ ବଞ୍ଚର ଗ୍ରାମବାସୀ ଅଟେ। ଜଣେ ଅଭିଭାବକ, ପୂର୍ବତନ ଅଭିଭାବକ ହିସାବରେ ଏଇ ଆଜିର ଏଇ ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରିଛି। ସରସ୍ୱତୀ ଶିଶୁ ମନ୍ଦିର ବଞ୍ଚ ଗ୍ରାମରେ 2010 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା, ଯାହାକି ଯଦି କହିବା ବଞ୍ଚ ଗ୍ରାମରେ କେବଳ ନୁହଁ, ଆଖପାଖରେ ବହୁତ ପ୍ରତିଷ୍ଠା ଲାଭ କରିଛି। କୁନି କୁନି ଛାତ୍ରଛାତ୍ରୀମାନେ ବହୁତ ବିଦ୍ୱାନ ଏବଂ ବହୁତ ପ୍ରତିଷ୍ଠା ଲାଭ କରି ବିଭିନ୍ନ ବିଦ୍ୟାଳୟରେ ବି ଏଠି ନାମ ଲେଖାଇବା ପାଇଁ ସୁଯୋଗ ପାଇଛନ୍ତି। ଯେମିତିକି ଆପଣ ନବୋଦୟ ବିଦ୍ୟାଳୟ କୁହନ୍ତୁ କି ଆଦର୍ଶ ବିଦ୍ୟାଳୟ କୁହନ୍ତୁ, ପ୍ରତିବର୍ଷ କିଛି ନା କିଛି ଛାତ୍ରଛାତ୍ରୀ ଅନ୍ୟ ବିଦ୍ୟାଳୟରେ ସେ ନାମ ଲେଖାଇବା ପାଇଁ ଉତ୍ତୀର୍ଣ୍ଣ ହେଇପାରୁଛନ୍ତି ବିଭିନ୍ନ ପ୍ରକାର ପ୍ରବେଶିକା ପରୀକ୍ଷାରେ। କେବଳ ଗୁରୁଜୀ ଗୁରୁମା ମାନଙ୍କର ଅବଦାନ କହିଲେ ହେବ ନାହିଁ। ଆମ ବଞ୍ଚ ଗ୍ରାମବାସୀ ମାନେ ଏବଂ ଆଖପାଖର ପ୍ରତ୍ୟେକ ଗ୍ରାମବାସୀ ମାନଙ୍କର ଏଇ ସ୍କୁଲ ପ୍ରତି ଅନେକ ଆଦର ରହିଛି। ତେଣୁ ଏଇ ସ୍କୁଲର ଗୁରୁଜୀ ଗୁରୁମା ମାନେ ବହୁତ ଉତ୍ସାହିତ ହୋଇ କୁନି କୁନି ଛାତ୍ରଛାତ୍ରୀ ମାନଙ୍କ ଭବିଷ୍ୟତ ଗଢ଼ିବାରେ ବହୁତ ଅବଦାନ ରଖିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଏହି ଅବସରରେ, ଆଜିର ଏହି ବାର୍ଷିକ ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ପ୍ରଣାମ। ମୁଁ ଶିଶୁ ମନ୍ଦିରର ଜଣେ ଗୁରୁଜୀ। ମୋର ଏଠି 8 ବର୍ଷର ଅଭିଜ୍ଞତା ଭିତରେ ମୁଁ ଏ ଶିଶୁ ମନ୍ଦିରରେ ଅନେକ କିଛି ପାଇଛି। ତା ସହିତ ଆମର ଏ ଶିଶୁମାନଙ୍କୁ ମଧ୍ୟ ଅନେକ କିଛି ଶାରୀରିକ, ବୌଦ୍ଧିକ ଆଉ ଆଧ୍ୟାତ୍ମିକତା ବିଷୟରେ ଶିକ୍ଷା ମଧ୍ୟ ଦିଆଯାଉଛି। ତା ସହିତ ବିଭିନ୍ନ ପ୍ରକାରର ପାଠପଢ଼ା ବି ଏଠି ଉନ୍ନତ ମାନର ପାଠପଢ଼ା ହେଉଛି, ଯାହାଫଳରେ କି ଆମ ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ସେମାନେ ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟ ତଥା ଭଲ ଭଲ ବିଦ୍ୟାଳୟରେ ଯାଇକି ଭଲ ରେଜଲ୍ଟ ବି କରୁଛନ୍ତି। ଆଉ ଏଠାକାର ପରିବେଶ ବି, ମନ୍ଦିର ମାଳିନୀ ବଞ୍ଚଗ୍ରାମର ପରିବେଶ ଯାହା, ଏଠିକାର ପରିବେଶ ମଧ୍ୟ ସେୟା। ଆମର ଏଇ ଶିଶୁମାନଙ୍କୁ ଆମେ ଦେବତୁଲ୍ୟ ରୂପେ ଦେଖୁ। ଏଠି କୌଣସି ପିଲାକୁ ଦଣ୍ଡ ଦେବା କି ମାରିବା ପିଟିବା ସେଥିରେ କିଛି ହୁଏନି। ପିଲାମାନଙ୍କର ଇଚ୍ଛା ଅନୁସାରେ, ଇଚ୍ଛା ମାନେ ତା ମାନେ ନୁହେଁ ଯେ ସେମାନଙ୍କ ଇଚ୍ଛା ଯାହା କରିବେ, ସେମାନଙ୍କର ଇଚ୍ଛା ଅନୁସାରେ ସେମାନେ ଏଠି ଶିକ୍ଷା ଲାଭ କରନ୍ତି। ଆହୁରି ମଧ୍ୟ ସେମାନଙ୍କୁ ଆମେ ବିଭିନ୍ନ ପ୍ରକାର ସଂସ୍କୃତିର ଶିକ୍ଷା ଦେଉ। ମୁଁ ସବିତା ଚିନ୍ନାର ଆଉ ମୋ ପୁଅ ଏଇଠି ପଞ୍ଚମ ଶ୍ରେଣୀରେ ଛାତ୍ର, ସତ୍ୟନାରାୟଣ ଚିନ୍ନାର। ମୁଁ ଯେତେବେଳେ ଚିନ୍ତା କଲି ଏଇଠି ସ୍କୁଲରେ ପଢ଼ିବା ପାଇଁ, ଯେତେବେଳେ ପୁଅଟା ପଢ଼ିବ ବୋଲି କେଉଁ ସ୍କୁଲରେ ଚିନ୍ତା କଲି, ଏଇ ଆନନ୍ଦପୁର ବ୍ଲକରେ ବହୁତ ସ୍କୁଲ ଅଛି। ଇଂଲିଶ ମିଡ଼ିୟମ ଅଛି, ବିଭିନ୍ନ ସରକାରୀ ସ୍କୁଲ ଅଛି, ସବୁ ସ୍କୁଲ ଅଛି। କିନ୍ତୁ ମୁଁ ଏଇ ସରସ୍ୱତୀ ଶିଶୁ ମନ୍ଦିରକୁ ଏଇଥିପାଇଁ ବାଛିଲି ଯେ ସବୁ ସ୍କୁଲରେ ଶିକ୍ଷା ଦିଆଯାଏ, କିନ୍ତୁ ଏଇ ସରସ୍ୱତୀ ଶିଶୁ ମନ୍ଦିରରେ କେବଳ ଶିକ୍ଷା ଦିଆଯାଏ ନାହିଁ, ସବୁ ସଂସ୍କୃତି ବିଷୟରେ ଶିଖାଯାଏ, ଆଧ୍ୟାତ୍ମିକ ବିଷୟରେ ଶିଖାଯାଏ। ପିଲାମାନଙ୍କୁ ଭଲ ଭାବରେ ଗଢ଼ନ୍ତି, ପିଲାମାନଙ୍କୁ ଭଲ ଶିକ୍ଷା ଦିଅନ୍ତି, ସୁଶିକ୍ଷା ଦିଅନ୍ତି। ସେଥିପାଇଁ ମୁଁ ପୁଅଟାକୁ ଏଇ ସ୍କୁଲରେ ପଢ଼ିବା ପାଇଁ ଚିନ୍ତା।